ଓମ୍ ଶ୍ରୀ ସାଇରାମ। ମୁଁ କହିଥିଲି ନେକ୍ସଟ ଏପିସୋଡ଼ 6ରେ ଭଗବାନଙ୍କର ଅନୁଭୂତି କହିବି ବୋଲି। ମୋର ଥରେ ଏମିତି ୱାର୍ଡ଼ରେ, କାର୍ଡ଼ିଆକ୍ ୱାର୍ଡ଼ରେ କାମ କରୁଛି। ସବୁବେଳେ ଭାବେ, ଭଗବାନ, ତୁ ତ ସମସ୍ତଙ୍କୁ ସବୁ କଥା ମାଗିନେ ଦେଉଛୁ, ମୋତେ ଟିକେ କ'ଣ ଦିଅନ୍ତୁନି। ମୁଁ ଏମିତି ଖାଲି ଅଣ୍ଡାଳି ବୁଲେ। ଯେତେବେଳେ ଡାଏଟ୍ରେ ଯାଏଁ ଖାତା ଧରି, ସେତେବେଳେ ଭାବି ଭାବିକା ଭଗବାନଙ୍କ ଫଟୋକୁ ଅନେଇ, ଚାରିଆଡ଼େ ତ ଫଟୋ ହସ୍ପିଟାଲ ସାରା, ଫଟୋକୁ ଅନେଇକି କହେ। ଦିନେ 4-5 ଦିନ ଡ୍ୟୁଟି କରିଛି ଏମିତି। ଥରେ ସରସ୍ୱତୀ ସିଷ୍ଟର, ସମସ୍ତେ ଖାଇବାକୁ କଲେଣି, ସେ ସିଷ୍ଟର ଅଛନ୍ତି, ମୁଁ ବି ଅଛି। ଗୋଟେ ଛୁଆଟିଏ, ତାର ଓପନ୍ ହାର୍ଟ ସର୍ଜରୀ ହେଇଛି। ସେ ଛୁଆଟିକୁ ମୁଁ ଲିକ୍ୱିଡ଼ ଜିନିଷ ଖାଇବାକୁ ଦେଉଛି। ମୋତେ ବି ଭୋକ କଲାଣି, ନହେଲେ କ୍ୟାଣ୍ଟିନ୍ ବନ୍ଦ ହେଇଯିବ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ତାକୁ ଦେଖିଲା ବେଳକୁ ତାର କେହି ଆଟେଣ୍ଡାଣ୍ଟ ନାହାନ୍ତି। ମୁଁ ତାକୁ ଖୋଇବାକୁ ଦେଉଛି ଧୀରେ ଧୀରେ ଚାମଚରେ। ଏଇ ସମୟରେ ସେ ସରସ୍ୱତୀ ସିଷ୍ଟର ଡାକୁଛନ୍ତି, "ଆଣ୍ଟି, ଆଣ୍ଟି, ଆଣ୍ଟି, इधर आओ, ଲିଓ ଲିଓ ନା।" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ମୁଁ ତ ଛୁଆଟାକୁ ଖୋଇ ଦେଉଛି, ଅଇଁଠା ହାତ, କ'ଣ କରିମି? ଡାକେ ପୁଣି, ଯେମିତି ନ ଶୁଣିନି। ସେ ମୋ ପାଖକୁ ଆସିଲେ ଆପେ ଆପେ। ଆସିକି କହିଲେ, "ଲିଓ, ଭଗବାନ ତମ ପାଇଁ ଦେଇଛନ୍ତି।" ମୁଁ ଆଉ ମୋର ଭୋକ ଶୋଷ ସବୁ ଭୁଲି ଯାଇ ଦି ହାତ ସେ ଅଇଁଠା ହାତରେ ଧରିଲି। ଲୁହରେ ମୋର ପାଦ ତଳ ପର୍ଯ୍ୟନ୍ତ ଭେଦିଗଲାଣି। ଏଡ଼େ ସୁନ୍ଦର ପୁଡ଼ିଆଟିଏ ସେ ଦେଇକି ମୋତେ କହିଲେ, "ମୋତେ କାଲି ରାତିରେ ସ୍ୱପ୍ନ ହେଇଛି ଯେ ବାବା କହିଛନ୍ତି ଯେ ଓଡ଼ିଆ ଭଉଣୀ ଜଣେ ଯେଉଁ କାର୍ଡ଼ିଆକ୍ ୱାର୍ଡ଼ରେ କାମ କରୁଛନ୍ତି, ତାଙ୍କୁ ନେଇକି ଏ ପୁଡ଼ିଆଟି ତୁ ମେଡ଼ିସିନ ଯେଉଁ ଗଡ଼ରେଜରେ ଅଛି ଦେଖ, ବାଁ ପଟ ସାଇଡ଼ରେ ଏଇ ପୁଡ଼ିଆଟି ଅଛି, ସେଇ ପୁଡ଼ିଆଟି ନେଇକି ଦେ।" ସେଇ ସରସ୍ୱତୀ ସିଷ୍ଟର ଆଣିକି ମୋତେ ଦେଲେ। ଯେତେବେଳେ ଦେଇଛନ୍ତି, ମୁଁ ତ ଭୋକ ଶୋଷ ଭୁଲିକି ସବୁ ଭୁଲିଗଲି। କ'ଣ କରିମି ତାକୁ ଆଗେ ମୁଁ ଜାଣିପାରିଲିନି। ସାଙ୍ଗେ ସାଙ୍ଗେ ମୋ ବାପାଙ୍କ କତିକି ଫୋନ୍ କଲି, "ବାପା, କ'ଣ କରିମି? ମୋତେ ସବୁ ଘେରିଗଲେଣି ଏଠି ଭଉଣୀମାନେ ଯେ କ'ଣ ଅଛି ଦେଖା ବୋଲି। ମୁଁ କ'ଣ କରିମି?" "ନା, ତୁ ଖୋଲିଦେ।" ଆଉ ମୁଁ କହିଲି, "ନା, ମୁଁ ଖୋଲିବି ନା। ଯେଉଁ କୁଡ଼ିଆ ଖଣ୍ଡିକ ଭଗବାନ ଦେଇଛନ୍ତି, ସେଠି ନେଇକି ଶଙ୍ଖ ହୁଳହୁଳି ପକେଇକି ସମ୍ବର୍ଦ୍ଧନା କରିକି ଖୋଲିମି।" ବାପା କହିଲେ, "ନା, ତୁ ଖୋଲିଦେ, ଦେଖେ କ'ଣ ଭଗବାନଙ୍କ ପାଖରେ ଅଛି, ପୁଡ଼ିଆରେ ଅଛି।" ଯେତେବେଳେ ମୁଁ ପୁଡ଼ିଆଟି ଖୋଲି ଦେଇଛି ସମସ୍ତଙ୍କ ଆଗରେ, ଗୋଟିଏ ଜପା ମାଳି, ଠିକ୍ 108। ସେ ମାଳିଟି କେଉଁଥିରେ ତିଆରି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନାହିଁ। ତୁଳସୀ ମାଳି ନୁହେଁ। ଯାହାକୁ ଯାହାକୁ ଦେଖେଇଲା ବେଳକୁ, ମାଳିଟିଏ କ'ଣ ଏଇଟା ହେଇଛି ଆଉ ଗୋଟେ 108 ଅଛି, ଭଗବାନଙ୍କ ମାଳି, ଜପ କରୁଛି। ଚୁଡ଼ି ଅଛି, ଫୁଲ ଅଛି, ବିଭୂତି ଅଛି, ତା ଦେହରେ ଲେଖା ମଧ୍ୟ ଅଛି। ସେ ଲେଖାରେ ଇଂଲିଶରେ ଲେଖା ହେଇ ପ୍ରିଣ୍ଟ ହେଇଛି ଯେ ତୋ ଜୀବନରେ ବହୁତ ଦୁଃଖ ଆସିବ, ବହୁତ ଝଡ଼ଝଞ୍ଝା ଆସିବ, ମୁଁ ତୋ ଆଗରେ ଅଛି, ତୋ ପଛରେ ଅଛି, ତୋ ମଝିରେ ଅଛି, ତୋ କରରେ ଅଛି, ତୋ ଚାରି ପିଠି ଅଛି। ତୁ ଜମା ବି ବ୍ୟସ୍ତ ହୁଅନା। ସମୁଦ୍ର ପରି ଲହଡ଼ିରେ ଯେମିତି ଭାସି ଭାସି ସବୁ ଜିନିଷ ଗୁଡ଼ିକ ଚାଲିଯାଏ, ସେମିତି ତୋର ଦୁଃଖ ଗୁଡ଼ିକ ଚାଲିଯିବ। ଆଉ ସମୁଦ୍ର ପରି ଲହଡ଼ି ସମାନ ତୋର ଦୁଃଖ ଆସିବ, ସେସବୁ ଉଭେଇଯିବ। ଏହା ଇଂଲିଶରେ ଲେଖା ହେଇଛି। ଯେତେବେଳେ ମୁଁ ସେ ଦେଖିଦେଲି ସେ ବିଭୂତି, କ'ଣ କହିବି ଆଉ, ସେ ଯେଉଁ ବାସ୍ନା, ସେ ଯେଉଁ ମହମ, ପୁଡ଼ିଆଟି ଏତେ ସୁନ୍ଦର ଗୋଲ୍ଡେନ୍ କଲର୍ର ହେଇଛି। ତାକୁ ଧରିଦେଲି ତ ଯେମିତି ମୋ ଦେହରେ ଶକ୍ତି ଜାଗରଣ ହୁଏ। ଭଗବାନ ଦେଖିଲେ କେତେ ଅନ୍ତର୍ଯାମୀ, ସେ ଅନ୍ତରର କଥା ସବୁ ଜାଣେ। ମୁଁ ତାକୁ 4-5 ଦିନ ହେଲା ମାଗିଥିଲି ନା, କହୁଥିଲି, "ତୁ ସମସ୍ତଙ୍କୁ ସବୁ କଥା ଦେଇଛୁ, ମୋତେ କ'ଣ ଟିକେ କିଛି କ'ଣ ଦିଅନ୍ତୁନୁ।" ଦେଖ ସେ କେମିତି ଦେଇଦେଲା, କେଉଁ ଉପାୟରେ ସେ ଦେଲା। ଆଉ କ'ଣ କହିବି, ଯେଉଁ ସରସ୍ୱତୀ ଦିଦି ନା, ସେ ତାଙ୍କୁ ମୁଁ ପାଦ ନମସ୍କାର ଦେବା ପାଇଁ ସେ ସିଷ୍ଟରଙ୍କୁ ମୁଁ 5 ଦିନ ଖୋଜିଲି। ସେ ଛୁଟିରେ ରହିଲେ 5 ଦିନ, ତାଙ୍କୁ ପାଇଲିନି। ତାପରେ ପାଇକି ଯେତେବେଳେ କୁଣ୍ଢେଇକି କାନ୍ଦେ ପାଦ ଧରିକି, ମୋତେ କ'ଣ ଦେଲେ, କ'ଣ ଦେଲେ କହିକି, ସେ ହେଠୁ ମୋତେ ବାରଣ କରନ୍ତି, ସେମିତି କୁହନ୍ତି ନାହିଁ ବୋଲି। ତାପରେ ଥରେ ଜିଦ୍ଦି କରିକି ଯେତେବେଳେ ଖାଇବା ପିଇବା ଟାଇମ୍ ହୁଏ, ମୁଁ ତାଙ୍କ ପାଖକୁ ଗଲି। ମୋତେ ସିଷ୍ଟର, କେମିତି କ'ଣ ହେଲା ମୋତେ କୁହନ୍ତୁ ଟିକେ। ସେ ଯେଉଁ କଥା କହିଲେ, ମୁଁ ନେକ୍ସଟ ଏପିସୋଡ଼ରେ କହିବି। ଆଉ ଯଦି ମୋର କହିବାରେ ଏଠି କିଛି ଭୁଲ ଥାଏ, ମୋତେ କ୍ଷମା ଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୁଁ ବହୁତ ଆଗକୁ ଯିବି ଏବଂ ଆପଣମାନେ ଏଇ ମୋର ଅନୁଭୂତିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋର ଆଶା ଓ ବିଶ୍ୱାସ। ଜୟ ସାଇରାମ। କେତେ